ଭାଇ ଗାଇଜ୍ ଆପଣ ଜାଣିଛନ୍ତି ଅନୁଗୁଳ ରେଗୁଲାର ଏବେ ରାଇଡ୍ ହେଉଛି, ସବୁବେଳେ ଦେଉଛି। ଆଉ ଏଇଟା ଆଜି ଆଜିର ଭିଡ଼ିଓ ହେଉଛି ପାର୍ଟ 3, 3 ପାର୍ଟ। ତ ପୁରା ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଗଲା କାଲିର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗି ତା ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଯେତେ ଅଧିକ ଯଦି। ଆଉ କାଲି ଗୋଟେ ବହୁତ ବଢ଼ିଆ ଦିନ ଥିଲା, ମାନେ ଏତେ ବଢ଼ିଆ ଦିନ କି ମାନେ ମୋ ଲାଇଫ୍ରେ ଏଇଟା ମେମୋରି ବୁଲେଇକି ରହିବ ଭାଇ। ରାସ୍ତାରେ କାଲି ଅନୁଗୁଳରୁ ମୁଁ ରିଟର୍ନ କଲାବେଳେ ଘରକୁ ବହୁତ ଜାଗାରେ ସବସ୍କ୍ରାଇବର୍ସ ଦେଖା ହେଇଥିଲେ, ଆଉ ସେମାନେ ଫଟୋ ଫଟୋ ନେଇଥିଲେ ବହୁତ, ମାନେ ସେ ଯେଉଁ ରିଆକ୍ସନ୍ଟା ବହୁତ ଖୁସି ଲାଗିଲା, ହାପି, ଗୋଟେ ହାପି ମୋମେଣ୍ଟ। ଆଉ ସେଇଭଳିଆ ଜିନିଷ ଗୋଟେ କେବେ ଆଉ ମୁଁ ପାଇବି କି ନାହିଁ ମୁଁ ନେକ୍ସଟ ଟାଇମ୍ ଜାଣିନି, ବଟ୍ ଆଇ ହୋପ୍ କି ଏମିତି କଷ୍ଟ କଲେ ମାନେ ଲୋକ ଏମିତି ଭଲ ପାଇବେ। बढ़िया अपना एम एस के भाई जैसे बोलता है, बाकी सब बढ़िया है, बढ़िया है और क्या। चलो जीवा टाइम एक्चुअली बहुत हो गला, मैंने मु पहुंचार अच्छी 7:30 भीतर ऑफिस, मैंने 6:15 हो गला, आज लेट हो गला बाहर बाहर, तो ठीक है हाइपर रे पड़े आओ। चलो पूरी देखा ଏବେ ଟିକେ ପେଟ୍ରୋଲ ଫୁଏଲ୍ ଅପ୍ କରିଦେବା, ତାପରେ ବାହାରିବା।